ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କ ଦାବିକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ ବିଭିନ୍ନ ସମସ୍ୟା ନେଇ ଦାବି ଉଠାଇଛି କଂଗ୍ରେସ ଯାହାକି ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କୁ ଭେଟି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି ତୃଣମୂଳ ସ୍ତରରେ ଏହି ଦୁଇ ମହିଳା କର୍ମଚାରୀମାନେ କାମ କରି ଜିଲ୍ଲାର ବହୁ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଛନ୍ତି ତେଣୁ ସରକାର ଏମାନଙ୍କର ନ୍ୟ ଦାବିକୁ ତୁରନ୍ତ ପୂରଣ କରନ୍ତୁ ବୋଲି କଂଗ୍ରେସ ଦାବି କରିଥିଲା ଏହାପରେ ଜିଲ୍ଲା କଂଗ୍ରେସ ତରଫରୁ ସିଡିଏମ୍କୁ ଭେଟି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ଉପଚାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ଲେଟଲେଟ ମେସିନ୍ ବସାଇବା ପାଇଁ ଦାବି କରାଯାଇଥିଲା ତେବେ ଜିଲ୍ଲାର ଡେଙ୍ଗୁ ରୋଗୀ କୋରାପୁଟ ମେଡିକାଲ ସହ ବାହାର ରାଜ୍ୟରେ ମେଡିକାଲକୁ ଯିବା ବାଧ୍ୟ ହେଉଛନ୍ତି ତେଣୁ ତୁରନ୍ତ ଦାବି ପୂରଣ କରାଯାଉ ବୋଲି କଂଗ୍ରେସ କହିଥିଲା ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନିଜର ଦାବିରେ ଅଟଳ ଥିବା ବେଳେ ସରକାର କିନ୍ତୁ ସେମାନଙ୍କ ପ୍ରତି ଆଖି ବୁଝିଦେଇଛନ୍ତି ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆନ୍ଦୋଳନରେ ପହଞ୍ଚିଥିବା ବେଳେ ରାଜ୍ୟବ୍ୟାପୀ ପ୍ରି ସ୍କୁଲ ବ୍ୟବସ୍ଥା ଗର୍ଭବତୀ ପ୍ରସୂତି ବୃଦ୍ଧାବୃଦ୍ଧ କମଳମତୀ ଶିଶୁମାନଙ୍କର ସୁଷମ ଖାଦ୍ୟ ବଣ୍ଟନ ଆଦି ବନ୍ଦ ହୋଇଯାଇଛି এই সহায়তা সামুখ্য সংগঠন করকার মান্যতা দাবি করছেন এ কেন্দ্র সরকার যোজনা রাজ্য সরকার কিভাবে করবে